ଆଜି ଯେତେବେଳେ ସ୍କୁଲରେ ଖରା ଛୁଟିର ଘୋଷଣା କରାଗଲା, ପିଲାବେଳ କଥା ମନେ ପଡ଼ିଗଲା। ଛୋଟ ଥିଲା ବେଳେ ଚାହିଁ ବସିଥାଉ ଖରା ଛୁଟିକୁ। ଆମ ସମୟରେ ଖରା ଛୁଟି ହେଲେ ସମସ୍ତେ ଯାଉଥିଲୁ ଗାଁକୁ। କି ମଜା ସେଠି! ପାଠପଢ଼ାର ଚିନ୍ତା ନଥିଲା, କାହାରି ରୋକଠୋକ ନଥିଲା, ଦିନ ସାରା ଖାଲି ଖେଳ। ସେତେବେଳେ ଖରା ବାଧୁ ନଥିଲା କାହାକୁ। ଗାଁରେ ପହଞ୍ଚିଲା ପରେ ବାପାଙ୍କ ବ୍ୟବହାର ବଦଳି ଯାଉଥିଲା ଅନେକ। ଛୁଆଙ୍କ ଭଳି ଦାଦାଙ୍କ ସହିତ ମିଶି ପୋଖରୀରୁ ମାଛ ଧରୁଥିଲେ, ଆମ୍ବ ଗଛରୁ ଆମ୍ବ ପାରୁଥିଲେ, ନଈକୁ ଯାଇ ଗାଧଉଥିଲେ। ଗାଁରେ କିଛି ଦିନ ରହିଲା ପରେ ମାମୁଁ ଆସି ନେଇଯାଉଥିଲେ ତାଙ୍କ ଘରକୁ। ଆମେ ଖୁସିରେ ମାମୁଁ ଘରକୁ ଯିବା ବେଳେ କାହିଁକି କେଜାଣି ଜେଜେମା ଆଖିରେ ଥାଏ ଲୁହ। ମାମୁଁ ଘର ହେଉଛି ସବୁ ଛୁଆଙ୍କର ଅତି ପ୍ରିୟ, ବୋଉର ମଧ୍ୟ। ସବୁବେଳେ କାମରେ ବ୍ୟସ୍ତ ରହୁଥିବା ବୋଉ ଏଇଠି ଆସି କୌଣସି କାମ କରୁନଥିଲା। ଏଇ ଗୋଟିଏ ଘର ଯୋଉଠି ବୋଉକୁ କିଛି କାମ କରିବାକୁ ପଡୁନଥିଲା। ଏବେ ସମୟ ବଦଳିଗଲାଣି। ଖରା ଛୁଟି କାହାରି ମନରେ କୌଣସି ଉତ୍ସାହ ଭରି ପାରୁନାହିଁ। କାହିଁକି ନା ଆଗ ଭଳି ଆଉ କିଛି ନାହିଁ। ବଦଳିଗଲାଣି ସବୁ କିଛି। ପିଲାଙ୍କ ପାଠପଢ଼ା ଓ ନିଜର କାର୍ଯ୍ୟରେ ସମସ୍ତେ ସବୁବେଳେ ବ୍ୟସ୍ତ। ଏହି ବ୍ୟସ୍ତତା ଭିତରେ ଖରା ଛୁଟି କେବେ ଆସେ ଓ କେବେ ସରିଯାଏ ଜଣା ବି ପଡ଼େନି।